କ'ଣ କହିବେ, ଯେଉଁ ଫ୍ଲାଗ୍ ମାର୍ଚ୍ଚ କରୁଛନ୍ତି, ଦୁଇ ଦିନ ଆଗରୁ ଯେତେବେଳେ ବଲାଙ୍ଗୀରରେ ଗୋଟେ ଆଟାକ୍ ହେଲା, ଏବେ ପୁଣି ପାଇକମାଲ ଅଞ୍ଚଳରେ ଆପଣଙ୍କୁ ଇଏ ଦେଖିବାକୁ ମିଳିଛି, ଫ୍ଲାଗ୍ ଦେଖିବାକୁ ମିଳିଛି। ନମସ୍କାର। ସବୁରେ ପ୍ରଥମ କାଲି ଏ ଯେ ଏନକାଉଣ୍ଟର ହେଇଥିଲା, ସେ ଆମର ବଲାଙ୍ଗୀର ବରଗଡ଼ର ଗୋଟେ ଜଏଣ୍ଟ ଟିମ୍ ଅପରେସନ୍ ଥିଲା। 5ଟା SOG ଟିମ୍ ଏବେ ବି କମ୍ବିଂ ଅପରେସନ୍ କରିଛନ୍ତି ପୁରା ଗନ୍ଦମର୍ଦ୍ଦନରେ, ଆଉ ସେ ଉପରେ ଆମର ଏବେ ବି ଟିମ୍ ଭିତରେ ଅଛନ୍ତି। ଆଉ ଆମେ ଏନ୍ସ୍ୟୋର୍ କରିବେ କି କେମିତି କରିକି ଆମର ଇଲେକ୍ସନ୍କୁ ମାଓ ଆକ୍ଟିଭିଟିରୁ କିଛି ବି ଅସୁବିଧା ନ ହଉ। ଆଉ ରିଗାର୍ଡ଼ିଂ କାଲିର ଏ ଯେ ବ୍ୟାନର୍, ଆମର ଏବେ ଯେ ଆମେ ଅଲରେଡ଼ି ତାଙ୍କ ଉପରେ ଗୋଟେ FIR ରେଜିଷ୍ଟର କରିଛି, UAPA ସେକ୍ସନ୍ ଲଗାଇଛି, ଇଲେକ୍ସନ୍ର ଯେ RP ଆକ୍ଟ ରହୁଛି ତାଙ୍କର ବି ସେକ୍ସନ୍ ଲଗାଇଛି। ଆଉ ଆମର ପ୍ରିଲିମିନାରୀ ଇନକ୍ୱାରି ଜଣାଉଛି କି ମାଓ ପୋଷ୍ଟର ନାହିଁ, CPI ମାଓଇଷ୍ଟର ପୋଷ୍ଟର ନାହିଁ, ତା ଛଡ଼ା ବି ଆମେ ଅଲ୍ ପସିବିଲିଟି ଏକ୍ସପ୍ଲୋର୍ କରିବେ ଆଉ ତାଙ୍କର ତଦନ୍ତରେ ବାହାରିବ। ଆଉ ଏରିଆର ସବୁ ଲୋକକୁ ଆମେ ମେସେଜ୍ ଦେବା ପାଇଁ ଚାହୁଁଛି, କିଛି ଡରିବା ପାଇଁ ଦରକାର ନାହିଁ। ଆମ ପାଖରେ 9ଟା କମ୍ପାନୀ CAPFର ଅଛି, ସେମାନେ କମ୍ବିଂ ଅପରେସନ୍, ଫ୍ଲାଗ୍ ମାର୍ଚ୍ଚ, ଯେ ବି ଆମର ଭଲ୍ନରେବଲ୍ ଏରିଆ ଅଛି, କନ୍ଫିଡେନ୍ସ ବିଲ୍ଡିଂ ମେଜର୍ ଚାଲିଛି। ଆପଣ ଦେଖିପାରୁଛି ଆମେ ଏବେ ବି ଫ୍ଲାଗ୍ ମାର୍ଚ୍ଚ କରୁଛି, ଯେ ଜାଗାରେ ସପୋଜିଟ୍ଲି ଯେ ବ୍ୟାନର୍ ଆସିଥିଲା ସେଇ ସ୍ପଟରୁ ଆମେ ଚାଲିଛି, ନିୟର୍ ବାଇ ସବୁ ଭିଲେଜ୍କୁ ଆମେ କଭର୍ କରିବେ। ସୋ ଦେର୍ ଇଜ୍ କାହାକୁ ବି ଡରିବା ପାଇଁ ଦରକାର ନାହିଁ। ଯଦି ଆମେ କହିବା କୌଣସି ନା କୌଣସି ଜାଗାରେ ଯେତେବେଳେ ମାଓ ପୋଷ୍ଟର ଆସିଲା, ପୋଷ୍ଟରରେ ସିଧାସଳଖ ଲେଖାଗଲା ଯେ ନେତାମନ୍ତ୍ରୀ ଆସୁଛନ୍ତି, ଧମକ ଦେଉଛନ୍ତି, ଡରଉଛନ୍ତି, ଭୋଟର୍ସ ମାନେ ନିଜ ପ୍ରାର୍ଥୀ ଚୁଜ୍ କରନ୍ତୁ ଏବଂ ଭଲ ପ୍ରାର୍ଥୀ ଚୁଜ୍ କରିକି ଦିଅନ୍ତୁ ବୋଲି ସେମାନେ ମେସେଜ୍ କରିଛନ୍ତି, କ'ଣ କହିବେ ୟାକୁ ନେଇକି? ଆମେ ସେଇ କହିବେ କି ଆମର ପ୍ରିଲିମିନାରୀ ଇନକ୍ୱାରି କହୁଛି କି ଏ ମାଓଇଷ୍ଟ ପୋଷ୍ଟର ନାହିଁ। ଆମେ ତାଙ୍କର କଣ୍ଟେଣ୍ଟ ଆଉ ତାଙ୍କ ଉପରେ ଅଲରେଡ଼ି ଗୋଟେ ତଦନ୍ତ ଚାଲିଛି, ହ୍ୟାଣ୍ଡ ରାଇଟିଂ, ଟାୱାର ଡମ୍ପ, ସବୁ ଜିନିଷର ଇନଭେଷ୍ଟିଗେସନ୍ ହେଉଛି। ଆଉ କିଏ ଲଗାଇଛି ତାଙ୍କର ଆମେ ବହୁତ ଶୀଘ୍ର ତାଙ୍କ ଅଗେନଷ୍ଟରେ ଲ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଖୁଲାସା ବହୁତ ଜଲ୍ଦି ହେବ। ଆପଣଙ୍କ ହିସାବରେ ଆପଣ ଯାହା କହୁଛନ୍ତି ଯେ ଇଏ ଯେଉଁ ମାଓ ପୋଷ୍ଟର ରହିଛି, କେହି ଜଣେ ଆତଙ୍କିତ ଲୋକଙ୍କୁ କରିବା ପାଇଁ ମାନେ ଏଇଭଳି ପଦକ୍ଷେପ ନେଇଛନ୍ତି ବା ଏଇଭଳି ଡରେଇଛନ୍ତି ଲୋକଙ୍କୁ, ତ ସେଇ ହିସାବରେ ଆପଣ ଆଗକୁ ତଦନ୍ତ କରିବେ ନା ଇଏ ଯେଉଁ ଛତିଶଗଡ଼ ମାଓ ଅଞ୍ଚଳ ରହିଛି, ଓଡ଼ିଶା ଛତିଶଗଡ଼ ବର୍ଡରିଂ ଏରିଆ ଯେଉଁ BBM ଏଠି ସକ୍ରିୟ ରହିଛି, ଯେହେତୁ ବଲାଙ୍ଗୀର, ବରଗଡ଼ ଆଉ ମହାସମୁଦ୍ର ଏଇ 3ଟି ଡିଭିଜନ୍କୁ ନେଇକି ଯେଉଁ ମାଓବାଦୀମାନେ ଆକ୍ଟିଭିଟି କରିଥାନ୍ତି, ତ ଏଇଟା ସେଇଟା ନୁହେଁ, ଏଇଟା ଫଲ୍ସ ଅଛି। ଏଇଟା ଆମେ ସବୁ ପଏଣ୍ଟ ଏକ୍ସପ୍ଲୋର୍ କରିବେ, ବଟ୍ ଆମେ କହୁଛନ୍ତି କି ଏ ଯେ ପୋଷ୍ଟର ବ୍ୟାନର୍ ଅଛି, ପ୍ରିଲିମିନାରୀ ଇନକ୍ୱାରିରୁ ଏ CPI ମାଓଇଷ୍ଟର ପୋଷ୍ଟର ନାହିଁ। ଆଉ ଗୋଟେ କଥା ସାର୍, ଯେତେବେଳେ ନିର୍ବାଚନ ରହିଛି ତ କେଉଁଭଳି ଭାବରେ କେତେ ପ୍ଲାଟୁନ୍ ଫୋର୍ସ ଆଉ ମୁତୟନ କରାଯାଇଛି, ଯେହେତୁ 5 ତାରିଖରେ ନିର୍ବାଚନ ରହିଛି ଆଉ ମାଓବାଦୀ ଗତିବିଧି ମଧ୍ୟ କିଛିଟା ବଢ଼ିଛି, ତ ଫୋର୍ସ କିଛି ବଢ଼ାଯିବ ନା ଏବେ କେତେ ଅଛି ସେତିକି ରଖାଯିବ? ଆମର 9ଟା କମ୍ପାନୀ CAPF ଅଛି, 3ଟା BSF ଆଣ୍ଡ 6ଟା କମ୍ପାନୀ CRPFର। ଆମ ପାଖରେ SOG ଟିମ୍ସ ଅଛି, DVF ଟିମ୍ ଅଛି, ହେଡ଼କ୍ୱାର୍ଟର ଆମକୁ ଆଉ SOG ଟିମ୍ସ ଦେବେ, ଆଉ ଯେ ଆମର ଷ୍ଟେଟ୍ ଆର୍ମଡ୍ ପୋଲିସ ଅଛି ତାଙ୍କର 40ଟା ପ୍ଲାଟୁନ୍ର ଡିପ୍ଲୋୟମେଣ୍ଟ ହେଇଛି, ତ ୱି ଆର୍ ହେଭିଂ ଭେରି କମ୍ଫର୍ଟେବଲ୍ ନମ୍ବର ଅଫ୍ ପୋଲିସ ଫୋର୍ସ। ଆଉ ଏ ଇଲେକ୍ସନ୍କୁ କେମିତି ଫ୍ରି, ଫେୟାର, ଇନ୍ସିଡେଣ୍ଟ ଫ୍ରି ଆଉ ସେଫ୍ ଭାବେ କରିବେ, ସେ ଇଲେକ୍ସନ୍ କମିଶନ୍ର ଗାଇଡ଼ଲାଇନ୍ ହିସାବରେ ଆମେ ଏନ୍ସ୍ୟୋର୍ କରିବା। ଗତକାଲି ADG ଆସିଥିଲେ, ସେ ମଧ୍ୟ ସମୀକ୍ଷା କରିଥିଲେ, ତ କ'ଣ ଆଲୋଚନା ହେଇଥିଲା ଏହାକୁ ନେଇକି ଯେହେତୁ ନିର୍ବାଚନ ଅଛି? ଆମର ହେଡ଼କ୍ୱାର୍ଟରରୁ ସିନିୟର ଅଫିସରମାନେ ଆସିଥିଲେ, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଆସିଥିଲେ, ଅପରେସନାଲ ହେଡ଼କ୍ୱାର୍ଟରର ସିନିୟର ଅଫିସରମାନେ ଆସିଥିଲେ, ଆମେ ସେମାନେ ବସିକି ପୁରା ସମୀକ୍ଷା କରିଛନ୍ତି, ଆମକୁ ଗାଇଡ଼ କରିଛନ୍ତି, ଆଉ ତାଙ୍କର ଗାଇଡ଼ାନ୍ସ ହିସାବରେ ଆମେ ଇଲେକ୍ସନ୍କୁ ପୁରା ଫ୍ରି, ଫେୟାର ଆଉ ସେଫ୍ ଭାବରେ ଇମ୍ପ୍ଲିମେଣ୍ଟ କରାଇବା। ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯେହେତୁ ନିର୍ବାଚନ ଅଛି ତ ଭୋଟର୍ସକୁ ଆପଣ କ'ଣ ଅନୁରୋଧ କରିବେ, କେଉଁଭଳି ଭାବରେ ସେମାନେ ଡରିବେ ନାହିଁ, ଆପଣ ତାଙ୍କ ସାଥିରେ ଅଛନ୍ତି, କ'ଣ ମେସେଜ୍ ଦେବେ ଭୋଟର୍ସମାନଙ୍କୁ? ଆମର ଗୋଟେ ମେସେଜ୍, ଆମେ ଏଇଠି ପ୍ରତିବଦ୍ଧ ଅଛନ୍ତି ଆପଣଙ୍କର ସେଫ୍ଟି ପାଇଁ, କିଛି ଭୟ ରଖିବା ପାଇଁ ଦରକାର ନାହିଁ, ଡର ରଖିବା ପାଇଁ ଦରକାର ନାହିଁ। ଆମର କଣ୍ଟ୍ରୋଲ ରୁମ୍ର ନମ୍ବର ପବ୍ଲିକ୍ ଅଛନ୍ତି, ଫେସବୁକ୍, ଟ୍ୱିଟର୍ରେ ବି ପକାଇଛି, ଆଉ ଆମର ନିଜର ନମ୍ବର SP, ଆମର ସବୁ IIC ମାନେ SDPO, ଆମେ ସବୁବେଳେ ଆକ୍ଟିଭ୍ ଅଛନ୍ତି, ଆପଣ ଆମକୁ ଅପ୍ରୋଚ୍ କରିପାରିବେ, କିଛି ବି ଅସୁବିଧା ଅଛି ଆମକୁ ଜଣାନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କର ପାଖରେ ଆସିକି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବୁ। ଥ୍ୟାଙ୍କ ୟୁ ସାର୍। ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେଉଁ SP ସ୍ମିଥ ପରମାର ରହିଥିଲେ, ସେ ପ୍ରତିକ୍ରିୟା ରଖୁଥିଲେ ଯେ କୌଣସି ଡରିବାର ଦରକାର ନାହିଁ, ଏବଂ ଅନ୍ୟପଟେ ଯେଉଁ ପୋଷ୍ଟର କଥା ରହିଛି, ପୋଷ୍ଟରଟି ଫେକ୍ ହୋଇଥାଇପାରେ, ଏହାକୁ ନେଇକି ତଦନ୍ତ ମଧ୍ୟ ଜାରି ରହିଛି, ଆଗାମୀ ଦିନରେ ଏହାର ଖୁଲାସା କରାଯିବ, ଆଉ ଏବଂ ଏହା ପଛରେ ଯେଉଁମାନେ ମଧ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ପର୍ଦ୍ଦା ପଛରୁ ବାହାର କରାଯିବ। କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ମନୀଷ ଶର୍ମା, ଅର୍ଗସ ନ୍ୟୁଜ୍।